नमस्कार बिग ब्रेकिंग को स्वागत करछि मु मंदाकिनी आ आज हमर टॉपिक जहां रहिछि वर्तमान रो सबटु चर्चित टॉपिक बाबूसान प्रकृति मिश्र एवं तांको पत्नी तृप्ति प्रकृति छड़ा वर्तमान सबु पूरा राज्य रे बहुछि कारण गत काली ठारु ही एही टॉपिक वर्तमान गणमाध्यम रो शिरोनामा पलटिछि विभिन्न आरु विभिन्न प्रकार रो प्रतिक्रिया आसुछि केतेबेले बाबूसान प्रतिक्रिया रखुछन्ति केतेबेले तांको मां अपराजिता महांती सी भी प्रतिक्रिया रखिछन्ति एपडे प्रकृति मिश्रंकर भी प्रतिक्रिया आसुछि तांको बाप मांकर भी प्रतिक्रिया आसुछि तेबे वर्तमान आम सहित रहिछन्ति प्रकृतिंकर मां जे रहिछन्ति कृष्णप्रिया मिश्र से आम सहित सीधा सळख जोडी होइछन्ति मैडम प्रथमे आपनकु स्वागत करछि गत काली ठु एही घटना वर्तमान विभिन्न गणमाध्यम रो शिरोनामा पलटिछि ठीक एही समय रे आपणक झियो ना रे भी बाबूसानकर जे मा रहिछन्ति अपराजिता महांती सी मध्य सीधा सळख प्रतिक्रिया रखुछन्ति प्रथम प्रतिक्रिया आपणक ठु जानिया पई चाहिबे मोर समस्तिंकु नमस्कार समस्त ओडिसावासींकु नमस्कार प्रथम कथा कहिबे जे गोटे अघटन घटिछि आ सेटा आपण माने समस्त काली ठु देखिछन्ति सोशल मीडिया टीवी देखिसलेनि मु एपर्यंत साइलेंट थी एथिपाई जे काली से घटना जो वीडियो टी बहुत तो एक घंटे पूर्व मध्य से वीडियो देखि नथिली बहुत किछ सुनी थिली आ जेति की भी सुनी थिली मु से सेतिको वीडियो रे देखि बा सुनी सला पोरे जाई की थाना रे ऑलरेडी कंप्लेन दे सारी छी काली तुरंत जोटा गोटे उपयुक्त सुनागरिक करबा उचित गोटे बापा मा करबा उचित सेटा मु जाई की ऑलरेडी थाना रे खारवाल नगर थाना रे कंप्लेन दे सारी छी शुणु तापरे ऑटोमेटिक गोटे मदर हिसाब से डिप्रेस्ड हेबी आईली दिन सारा मुझे मीडिया को फेस करना कहीं आपणकर प्रिय भाईना मनमोहित मिश्र से ऑलरेडी काली दिन सारा सब मीडिया को फेस कर कथा जहाँ सत्य घटना जहाँ जहाँ कह कथा से सब कथा कही सेकेंड थिंग हूँ मुझे भाभी ये सब घटना पर बोध से कथार समस्या समाधान धीरे धीरे हम कहीं गोटे जितने गोटे समस्या हुए तार समाधान भी अच्छी प्रत्येक जिन समाधान अच्छी मुझे कथा को जिते फेणवा कथा से फेणी हम गोटे समस्या साधारण फिल्म मीडिया हो कि फिल्म मीडिया बेस खास करके सब अघटन घटे विभिन्न प्रकार घटना घटे से जो जो बॉलीवुड हॉलीवुड जॉलीवुड जो उड हो गोटे घटना घटी सब बड़ कथा हूँ बाबूसान महांती प्रकृति मिश्र दिजन दिजन जाक बहुत भल कलाकार आ बहुत एस्टाब्लिश्ड समस्त प्रतिष्ठित कलाकार पिला दिन से मानको समस्त भल पाइबा देइछन्ती प्रकृति मिश्र ओडिसा रो मीडिया रो छुआ से 4 वर्ष बयस रु से सिनेमा इंडस्ट्री रे काम करछि समस्तंकर बहुत बहुत भल पाइबा आशीर्वाद पाइकि आज से ओडिसा रो ना रखिछि नेशनल अवार्ड पाइछि नेशनल टीवी रे हिंदी सीरियल लीडिंग करिछि बहुत रियलिटी शो करिछि बहुत वीडियो एल्बम करिछि हिंदी रो इवन ओडिसा रे मध्ये आसी कि मध्ये मजन मजरे काम कोरोना टाइम रे करिकि जाइछि एबे भी ऑलरेडी करूछि गोटे गोटे कथा होछि जे जो भली अघटन काली घटिला आपण माने समस्त जानिछथि मु एपर्यंत चुप हेइथिलि एइथि पई जे मनमोहित मिश्र गोटे बापा हिसाब रे जहाँ कहिया कथा काली सब मीडिया को कही सारिछथि प्रकृति मध्ये आज जहाँ जहाँ कहिया कथा से भी किछि मीडिया को कवर भी करि सारिछि मु अपेक्षा करथिलि काले समाधान हे जीवो किंतु मु देखिलि जो भली भाव रे अपराजिता महांती जने नारी नेत्री जने महिला नारी नेत्री जो भली भाव रे से प्रकृति मिश्र गोटे झियो नारे एलिगेशन आनले गोटे माँ हिसाब रे कोनोसी माँ चुप हेकि रही पारिबन आपण निजे भावंतु गोटे मदर से टिके अटके आपे चाहिबे आपनकु टिके अटके आपे चाहिबे देखंतु अपराजिता महांती तांका प्रतिक्रिया रे भी कहिसेंति बारंबार से आपनक घर को जाइचेंति आपनकु एया बुझिया पे चेष्टा करिसेंति जे बारंबार आसिनांती थारे आसिचेंति बारंबार आसिनांती बहुत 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 मिछा एलिगेशन से लगाई सेलेनी मु एपर्यंत चुप थी बर्तन बाध्यक पार्टी खोलुची शुणु थरे से आसी थिले बहुत अभद्रामी करके घरे जाइले गोटे मदर हिसाब से मुझे अभद्रामी सही थी समाधान कर ठीक अच्छी काम कर फिल्म लाइन समस्त एकाठी काम करती हीरो हीरोइन समस्ते बसंती उठती खाती पीती एकाठी गोटे गाड़ी में जाती कि अपराध नुहे समस्ते करुँच बड़ कथ नुहे प्रथम कथ सेकेंड थिंग हूँ जो भाई घटना से
କାଲି ତାଙ୍କର ବୋହୁ ସେଇ ଝିଅ କଣ ତା ନା ସେ ତାଙ୍କ ବୋହୁ ସେ ଯିଏ ବି ହଉ ସିଏ ଯୋଉ ଭଳିଆ କାଣ୍ଡ କାଲି ବର୍ବର କାଣ୍ଡ କଲେ ଗୋଟେ ଆପଣ ଗୋଟେ ଝିଅ ଆପଣ ନିଜକୁ ପଚାରନ୍ତୁ ଆପଣ ଭାବନ୍ତୁ ଆପଣ ସେ ପ୍ରକୃତି ଜାଗାରେ ଥିଲେ ଆପଣ କଣ କରିଥାନ୍ତେ ହୁଏତ ତା ଗାଲରେ ଚପଲ କାଢିକି ସେକିଥାନ୍ତେ ତା ଚୁଟି ଭିଡ଼ି ତ ନାଣ୍ଡି କରିଥାନ୍ତେ ତାକୁ କଣ ନେ କଣ କରିଦେଇଥାନ୍ତେ କିନ୍ତୁ ଆପଣ ମାନେ ସମସ୍ତେ ଜାଣିଛନ୍ତି ଦେଖିଛନ୍ତି ମିଡିଆରେ ପ୍ରକୃତି କେତେ ଭଦ୍ରାମୀର ସହିତ ତାଙ୍କୁ ନମସ୍କାର କରିକି ସେଠୁ ଆସିଛି କାହିଁକି ନା ସେ ଗୋଟେ ଭଦ୍ର ପରିବାର ଝିଅ ତାକୁ ଆମେ ସେଇ ଶିକ୍ଷା ଦେଇନାହୁଁ ପବ୍ଲିକଲି କାହା ଉପରେ ହାତ ଉଠିବା ଅଭଦ୍ରାମୀ ବର୍ବର କାଣ୍ଡ କରିବା ଯୋଉଟାକି ତାଙ୍କ ବୋହୁ କରିଛି ସେ ସୋ କଲ୍ଡ ସେ ଯୋଉ ଝିଅ ଯୋଉ ଅଭଦ୍ର ଝିଅ ସେ ଯୋଉ ଅଭଦ୍ର ବାପାର ଅଭଦ୍ର ଝିଅ ସେ ଦି ଜଣ ଯାହା କରିଛନ୍ତି ଆପଣ ନିଜେ ପଚାରନ୍ତୁ ଓଡିଶା ଭଳିଆ ମ୍ୟାଡାମଙ୍କର କହିବା କଥା ହେଉଛନ୍ତି ଯେ ଆଜ୍ଞା ପ୍ରକୃତି ବାରମ୍ବାର ବାବୁସାନଙ୍କୁ ଆତ୍ମହତ୍ୟା କରିବା ପାଇଁ ଡରାଉଥିଲେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ହାତ କାଟି ଦେବେ ବୋଲି କହୁଥିଲେ ଛାତ୍ରରୁ ଡେଇଁ ପଡିବେ ବୋଲି କହୁଥିଲେ ଆପଣ କ୍ୱେଶ୍ଚନ ଆନ୍ସର ଶୁଣନ୍ତୁ ଯାହା ମତେ ପଚାରେ ତା ଆନ୍ସର ମୁଁ ଦେଇ ସାରେ ତାପରେ ଆପଣ ସେକେଣ୍ଡ କ୍ୱେଶ୍ଚନ ଯିବ ଆଜ୍ଞା ମୋ ପାଖେ ବହୁତ କଥା ଅଛି ଗୋଟେ ମା ହିସାବରେ ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି ଆପଣ ଯଦି ସେ ଭିଡିଓ ଦେଖିଥିବେ ତାହେଲେ ଆପଣ କଥାକୁ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ ଆଜ୍ଞା ଆଜ୍ଞା ନିହାତି ମ୍ୟାଡାମ କୁହନ୍ତୁ ଶୁଣନ୍ତୁ ଆପଣ ଗୋଟେ ମଦର ସେଣ୍ଟିମେଣ୍ଟ ଶୁଣନ୍ତୁ ସିଏ ବହୁତ ଆଲିଗେସନ ଦେଲେ ବହୁତ ମିଛ କଥା କହିଲେ ସେଟା ଆପଣ ମାନେ ସମସ୍ତେ ଦେଖିଛନ୍ତି ମୁଁ ବି ଗୋଟେ ମା ଗୋଟେ ଝିଅର ମା ହିସାବରେ ଶୁଣନ୍ତୁ ଆପଣ ଜଣେ ଝିଅ ଆପଣ ଗୋଟେ ଝିଅ ମାର ଗୋଟେ ସେଣ୍ଟିମେଣ୍ଟ ଦେଖନ୍ତୁ ସେ କାଲି ଯୋଉଭଳି ଭାବରେ ସେ ଯୋଉ ଝିଅଟି ଗାଡି ଭିତରେ ପଶିକି ପ୍ରକୃତିକି ଯୋଉଭଳି ଭାବରେ ଚୁଟି ଭିଡ଼ା ଭିଡ଼ି କରିବା ତାକୁ ଧକ୍କା ଦବା ଯାହା ବି ସେ କଲା ପୁଣି ତାର ବାପା ଯିଏ ବାପା ବି ବହୁତ ଅଭଦ୍ରାମୀ କରିଛନ୍ତି ପ୍ରକୃତିର ତାକୁ ଧରିକି ଡ୍ରେସ୍ ଟଣାଟିଂ କରିବା କରିଛନ୍ତି ତା ବାଦ ଗୋଟେ ପୁଅ ଆସିଥିଲା ଯିଏକି କଣ ଗୋଟେ ଗାମୁଛା ପକେଇକି ଆପଣ ଦେଖିଥିବେ ସେଲ୍ଫି ନଉଥିଲା ଆପଣ ଚିନ୍ତା କରନ୍ତୁ ସେ ଗୋଟେ ଝିଅ ଗୋଟେ ପ୍ରି ପ୍ଲାନିଂ କରିକି ସେ କମ୍ପ୍ଲିଟ ପ୍ରି ପ୍ଲାନିଂ କମ୍ପ୍ଲିଟଲି ପ୍ରି ପ୍ଲାନିଂ ନହେଲେ ହଠାତ୍ କାମ କେହି କରିପାରିବେନି ହଠାତ୍ ଆସିକି ଗୋଟେ ଏକୁଟିଆ ବୁନ୍ଦି ସିଏ ଅଛି ତାକୁ ଯୋଉଭଳି ଭାବରେ ଆଟାକ୍ କରାଗଲା ସେ ପୁଅ ପୁଣି ସେଲ୍ଫି ନେଲା ତାକୁ ଲଜ୍ଜା ଲାଗୁନି ସେ ପୁଅ ନାଁକୁ ସେ ପୁଅ ନାଁରେ ମଧ୍ୟ ମୁଁ କେସ୍ ଦେବି ମୁଁ ଅଲରେଡି କେସ୍ ଦେଇସାରିଛି ସେ ଯୋଉ ମା ଝିଅଙ୍କ ନାଁରେ କେସ୍ ଦେଇସାରିଛି ଅଲରେଡି ଯୋଉଭଳି ଭାବରେ ଯୋଉ ବର୍ବର କାଣ୍ଡ କଲେ ଆଚ୍ଛା ମତେ ଆପଣ ନିଜେ କୁହନ୍ତୁ ଠିକ ଅଛି ଆପଣଙ୍କର କଣ ରାଗ ଆସିଲା ଆପଣଙ୍କ ମନରେ କଣ ସନ୍ଦେହ ଆସିଲା କଣ ଯାହା ବି ଘଟିଲା ଠିକ ଅଛି ତାକୁ ଆପୋଷ ସମାଧାନ କରିହେଇଥାନ୍ତା ଏମିତି କୌଣସି ସମସ୍ୟା ସମାଧାନ ହେଇପାରିବନି ହେଇପାରିଥାନ୍ତା କିନ୍ତୁ ସେ କଣ କଲା ପ୍ରି ପ୍ଲାନିଂ କରି ଗୁଣ୍ଡା ଧରିକି 10-12 ଜଣ ଗୁଣ୍ଡା ଧରିକି ସେ ବାପା ଝିଅ ଆସିକି ଯୋଉଭଳି ଭାବରେ ପ୍ରକୃତିକୁ ଆଟାକ୍ କଲେ ଆପଣ କଣ ଦେଖିନାହାନ୍ତି ଆପଣ ନିଜେ କହନ୍ତୁ ଏଇଟା ସେମାନେ ଠିକ କଲେ କି ତାହେଲେ ଆଇନ ଥାନା କଚେରୀ କଣ ପାଇଁ ଅଛି ତାହେଲେ ଆମେ ସମସ୍ତେ ଯାହା ପରେ ଯାହା ରାଗ ହେଲା ଆମେ ଗୁଣ୍ଡା ଆଣିବା ବାଟିବା ପିଟିବା ତାକୁ ନଗଡା କରିବା ଚୁଟି ଫିଡ଼ିବା ଏଇଟା କଣ ଗୋଟେ ଭଦ୍ର ଝିଅ ଭଦ୍ର ବୋହୂର ଗୋଟେ ଭଦ୍ର ଘର ଝିଅର ପରିଚୟ ଏଇଟା ଆପଣ ତାଙ୍କୁ ପଚାରନ୍ତୁ ନା ଆପଣ ଯୋଉ ମହିଳା ଆଲିଗେସନ ଦେଇଛନ୍ତି ସେ ନାରୀ ନେତ୍ରୀଙ୍କୁ ପଚାରନ୍ତୁ ଯେ ଆପଣ ଜଣେ ନାରୀ ନେତ୍ରୀ ଆପଣ ପ୍ରଥମେ କଣ କରିବା ଉଚିତ ଆପଣଙ୍କ ବୋହୁ ପ୍ରତି ଅନ୍ୟାୟ ହେଲା ଠିକ ଅଛି ଆପଣ ସାଇଡ୍ ନେଲେ ଛିଡ଼ା ହେଲେ ମୁଁ ବି ସାଇଡ୍ ନେବି ସେ ଝିଅ ବି ମୋର ବି ଝିଅ ଭଳିଆ ମୁଁ ବି ମନା କରୁନି ତା ପ୍ରତି ଯେତେ ଅନ୍ୟାୟ ହେଲା ସେଟା ମୁଁ ବି ଷ୍ଟ୍ୟାଣ୍ଡ କରିବି କିନ୍ତୁ କଥା ସେତେ ଆଗକୁ ଯାଇନାହିଁ ସେତେ ଆଲୋଚନା ମୋ ସହିତ ହେଇନାହିଁ ମତେ ସେ ଫୋନ କରିନାହାନ୍ତି ଥରେ ଆସିଥିଲେ ଯାହା କରିକି ଗଲେ ମୁଁ ସେଟା କହିଲି ଆପଣଙ୍କୁ ମୋ କହିବା କଥା ଯଦି ହେଲା ଆପଣ ଏଭଳି କାଣ୍ଡ କାହିଁକି କଲେ ଆପଣ କାହିଁକି ଥାନାରେ କମ୍ପ୍ଲେନ୍ ଦେଲେନି ଆପଣଙ୍କ 2 ବର୍ଷ ଧରି ପ୍ରୋବ୍ଲେମ୍ ହଉଥିଲା ଆପଣ କୋଉଠି ବସିଥିଲେ ଆପଣ ତ ଆପଣ ପ୍ଲାନିଂ କରିକି ସେ ଯେତେବେଳେ ଏକୁଟିଆ ଅଛି ଆପଣ ଆସି ତାକୁ ଆଟାକ୍ କଲେ ଏଟା କୋଉଭଳି ମଣିଷ ପୁଣି ସେଥିରେ ସେ ମହିଳା ମହିଳା ଯିଏକି ଆଲିଗେସନ କଲେ ଯୋଉ ନାରୀ ନେତ୍ରୀ ଭଦ୍ର ମହିଳା ଜଣଙ୍କ ସେ କଣ କଲେ ସିଏ ଯଦି ତମେ ବୋହୁ ପ୍ରତି ସପୋର୍ଟ ନେଲ ତମେ ବି ପ୍ରକୃତି କଥା କାହିଁ କହିଲନି ଯେ ମା ତୁ ଯୋଉ କୋଟା ଯୋଉ କାଣ୍ଡ ତମେ କଲ ବାପା ଝିଅ ସେ କାଣ୍ଡ କରିବା ଉଚିତ ନଥିଲା ସେ ଗୋଟେ ସିଙ୍ଗିଲ ଲେଡି ଗୋଟେ ଗୋଟେ ଝିଅ ସେ ତମେ କେହି ନାହାନ୍ତି ତା ପାଖରେ ତାର ସାଙ୍ଗସାଥି ମଧ୍ୟ ସେଠି ମଧ୍ୟ କେହି ନାହାନ୍ତି ତମେ ଆଜି ଭଲ ଆଜି କଣ ତମେ ମର୍ଡର କରିଦେଇଥାନ୍ତ ଆଉ ଗୋଟେ କଥା ମର୍ଡର ଥ୍ରେଟିଂ ମଧ୍ୟ ସେମାନେ ଦେଇଛନ୍ତି ତା ବାପା ବି ସେ ଝିଅକୁ ପ୍ରକୃତିକୁ ମର୍ଡର ଥ୍ରେଟିଂ ବି ଦେଇଛନ୍ତି ଆପଣ ଏଇଟା ଜାଣନ୍ତୁ ଆଗକୁ ଯଦି କିଛି ମୋ ଝିଅର ଘଟିବ ମୁଁ କେବେ ବି ଛାଡ଼ିବିନି ସେ ପରିବାରକୁ ସେ ବାପା ଝିଅ ମୁଁ କାହାକୁ ଛାଡ଼ିବିନି ଗୋଟେ ମା ଯେତେବେଳେ ରାଗକୁ ଆସେ ଯେତେବେଳେ ସେ ସଚଟ ପଣିଆକୁ ଆସେ ଯେତେବେଳେ ସେ ଷ୍ଟାଣ୍ଡ କରେ ଗୋଟେ ଝିଅ ପାଇଁ ଗୋଟେ ନାରୀ ପାଇଁ ସେ କେବେ ବି ଛାଡ଼େନି ସିଏ ଯଦି ଗୋଟେ ପୁଅର ମା ଆଲିଗେସନ ଦେଇପାରିଲେ ଗୋଟେ ଝିଅର ମା କଣ କରିପାରେ ସେଇଟା ମଧ୍ୟ ସେମାନେ ଦେଖିବେ ଭୁଲ କରିସାରି ଚୋର ମୁହଁ ଟାଣ ଭଳି କାମ କରନ୍ତୁ ନାହିଁ ଚୋର ମୁହଁ ଟାଣ ଭଳି କାମ କରନ୍ତୁ ହେଇଛି ସମସ୍ୟା ହେଇଛି ସମାଧାନ କରିବା ତା ଅର୍ଥ ନୁହେଁ ଆପଣ ଗୋଟେ ଝିଅ କେମିତି ମିଛ ଆଲିଗେସନ ଦେବି କଣ ଆଲିଗେସନ ଦେଇଛନ୍ତି ସେ ପଇସା ଆଣିଛି ତାଙ୍କ ପ୍ରକୃତି ମିଶ୍ର ଭିକାରୀ ପ୍ରକୃତି ମିଶ୍ର ଅନାଥ ସେ ତାର ବାପା ମନ୍ମଥ ମିଶ୍ର ଓଡିଶାର ଜଣେ ରେପୁଟେଡ କଳାକାର ଆପଣ ସମସ୍ତ ମାନଙ୍କର ପ୍ରିୟ କଳାକାର ଆପଣ ମାନଙ୍କର ଆଶୀର୍ବାଦ ଆମ ପରିବାର ଆଜି ପ୍ରତିଷ୍ଠିତ ଆପଣ ମାନଙ୍କ ଆଶୀର୍ବାଦ ପ୍ରକୃତି ପ୍ରତିଷ୍ଠିତ କେହି ପ୍ରତିଷ୍ଠିତ ଖାଲି ନୁହେଁ ଯେତିକି ଯଥେଷ୍ଟ ରୋଜଗାର କରି ଆମେ ଆମ ପରିବାର ଚଳଉଛୁ ସେମିତି ବି ଆମେ ଭିକାରୀ ନୁହେଁ କି ଅନାଥ ନୁହେଁ ପ୍ରକୃତି ବି କୋଟି କୋଟି ଟଙ୍କାର ସମ୍ପତ୍ତି ପ୍ରକୃତି ନାଁରେ ବି ଅଛି ପ୍ରକୃତି ଲକ୍ଷ ଲକ୍ଷ ଟଙ୍କା କମଉଛି ବଲିଉଡ୍ରେ ଦୁନିଆ କାମ କରୁଛି ଆମର ଓଡିଆ ଇଣ୍ଡଷ୍ଟ୍ରିରେ କାମ କରୁଛି ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ସିଏ 10ଟା ପିଲା ରଖିବାର କାମ କରିବାର ଔକାତ ତା ପାଖରେ ଅଛି ସିଏ କାହିଁକି ସିଏ କାହାକୁ ପଇସା ମାଗିବ କଣ ଆପଣ ପ୍ରମାଣ ଅଛି ଯଦି ମୁଁ କହିବି ବାବୁ ସେମାନେ ପ୍ରକୃତି ପଇସାରେ ଚଳେ ମୁଁ ଯଦି କହିବି ବାବୁ ପ୍ରକୃତି ପଇସାରେ ଚଳେ
ତାହେଲେ ଆପଣ ଯେଉଁ ଆଲିଗେସନ୍ ଦେଉଛନ୍ତି ସେଇ ଆଲିଗେସନ୍ ଟୋଟାଲ ରିଟର୍ଣ୍ଣିଂ ମୁଁ କରିବି, ଟୋଟାଲ ଓଲଟେଇ ଦେବି। ମୋ ଝିଅକୁ ସେମାନେ ମାନିପୁଲେଟ୍ କରୁଛନ୍ତି। ମୋ ଝିଅ ପ୍ରକୃତି ଗୋଟେ ନିରୀହ ସରଳ ଝିଅ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବହୁତ ଇଜିଲି ସମସ୍ତଙ୍କୁ ବିଶ୍ୱାସ କରିଯାଏ ଯେ ସାଙ୍ଗ ପ୍ରେମୀ, ସାଙ୍ଗମାନଙ୍କୁ ସେ ବହୁତ ଭଲ ପାଏ, ତା ମନରେ ଛନ୍ଦ କପଟ କିଛି ବି ନାହିଁ। ଆଉ ଯୋଉଭଳି ଭାବରେ ସେ ତାକୁ ଟର୍ଚର ଜାରି କରିଛନ୍ତି, ଯୋଉ ଗାଡି ଭିତରେ ବସିକି ସେ ଯୋଉ ଗୁଣ୍ଡା ଲଗେଇକି ତାକୁ ଯୋଉ ଚୁଟି ଭିଡ଼ିବା, ତାକୁ ଯୋଉ ଠେଲାପେଲା କରିବା, ଆପଣ ନିଜେ ଭାବନ୍ତୁ ଗୋଟେ ଓଡ଼ିଶା ଭଳି ଶାନ୍ତ ରାଜ୍ୟରେ ଗୋଟେ ଝିଅ, ଗୋଟେ ମା, ଗୋଟେ ବୋହୂ ସେ ଯୋଉ କାଣ୍ଡ କଲା, ଆଉ ତା ବାପା ମଧ୍ୟ, ଆପଣ ଭାବନ୍ତୁ କେତେ ଅଭଦ୍ର ବ୍ୟକ୍ତି ସେ ଲଳିତ ଶତପଥୀ, କେତେ ଅଭଦ୍ର। ଗୋଟେ ଝିଅକୁ ତୁ ଫିଜିକାଲି ଟଚ୍ କଲୁ, ତା ଡ୍ରେସ୍ ଟାଣିଲୁ, ତାକୁ ବହୁତ ଥ୍ରେଟିଂ କଲୁ, ପୁଣି ଗୁଣ୍ଡା ଧରିକି, କଣ ଏଟା ଗୁଣ୍ଡାରାଜ ଚାଲିଛି ଓଡ଼ିଶା? କଣ ଗୁଣ୍ଡାରାଜ କରିବ ତୁ? ତମେ ତମେ ଗୋଟେ ତମେ ପ୍ରତିଷ୍ଠିତ କଳାକାର, ଗୋଟେ ପ୍ରତିଷ୍ଠିତ କଳାକାର ତୁ ସ୍ତ୍ରୀ, ଗୋଟେ ନାରୀ ନେତ୍ରୀ ତୋ ଶାଶୁ, ତୋର ଏତିକି ଟିକେ ଖାତିର ହେଲେ ତୋ ପରିବାର ତୁ ଟିକେ କଥା ଚିନ୍ତା କରିପାରିଲୁ? ମୁଁ କଣ କରୁଛି, ମୁଁ କଣ କରୁଛି? କାହିଁ ତୋର ଯଦି ଏତେ ଅସୁବିଧା ଥିଲା ତୁ ଥାନାକୁ ଯାଇପାରିଥାନ୍ତି। ପ୍ରକୃତି, ମୁଁ ନିଜେ କହୁଛି, ମୋ ତୃପ୍ତି ବି ଫରରେ ବର୍ତ୍ତମାନ କହୁଛି, ଯଦି ସେ ପ୍ରକୃତିର ଗୋଟେ ପ୍ରକୃତିର ଝିଅ ହେଇଥାନ୍ତା, ସେ ଯାଇକି ଥାନାରେ କେସ୍ କରିପାରିଥାନ୍ତା, ସେଠି ଆମେ କଥାବାର୍ତ୍ତା ହେଇପାରିଥାନ୍ତେ, ଆଇନର ସହାୟତା ନେଇପାରିଥାନ୍ତେ, ପୋଲିସ ଅଛି, ଆଇନ ଅଛି, ସହାୟତା ନେଇପାରିଥାନ୍ତେ, କିଛି ସେମିତି ଅସୁବିଧା ନଥିଲା, ସେମିତି ବଡ କଥା ନୁହେଁ। ଆଉ ଘର ଭଙ୍ଗା କଥା କଣ, ଘର ଭାଙ୍ଗିବ? ପ୍ରକୃତିର ବୟସ ହେଲାଣି ଘର ଭାଙ୍ଗିବା ପାଇଁ? ସେ ଗୋଟେ ଛୋଟ ପିଲା, ତାର କ୍ୟାରିୟର କରୁଛି, କାମ କରୁଛି, 8 ବର୍ଷ ହେଲାଣି ସେ ବମ୍ବେରେ ଅଛି, ଦୁନିଆ କାମ ସେ ସେଠି କରୁଛି, ତାକୁ ସମୟ ସେ ଓଡ଼ିଶା ରହୁଛି, ଆପଣମାନେ ନିଜେ ଜାଣିନାହାନ୍ତି? ଆପଣମାନେ ମିଡିଆରେ ଅଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି ପ୍ରକୃତି କେତେ ସମୟ ଓଡ଼ିଶା ରହୁଛି, କେତେ ସମୟ ବମ୍ବେ ରହୁଛି? ସେ ଏତେ କାମ କଲା କେମିତି କଲା? କଣ ଏଇଠି ବସି କରି ପକେଇଲା? ସବୁ କାମ ସେ ବମ୍ବେ ରହୁଛି, କାମ କରୁଛି, କେତେ ଷ୍ଟ୍ରଗଲ କରୁଛି। ସେ ରାଷ୍ଟ୍ରପତି ନ୍ୟାସନାଲ ଆୱାର୍ଡ ପାଇଲା, ନ୍ୟାସନାଲ ଟିଭିରେ ହିନ୍ଦୀ ସିରିଏଲ ଲିଡିଂ କଲା, କେତେ ହିନ୍ଦୀ କାମ ସେ କରିସାରିଲେଣି। ନିକଟରେ ତାର ଆସୁଛି ବହୁତ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ନାନା ପାଟେକରଙ୍କ ସହିତ ଲିଡିଂରେ ସେ ଆସୁଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ ସେ କେତେ କ୍ୟାରିୟର କନସିୟସ, ତା କ୍ୟାରିୟରକୁ ଫୋକସ ରଖିଛି, କେତେ ସ୍ୱପ୍ନ ଦେଖି ଆମେ ତାକୁ ବମ୍ବେ ଛାଡ଼ିଛୁ, ସେ ସେଠି କାମ କରୁଛି। ଯେହେତୁ ଓଡ଼ିଆ ମାଟିର ପିଲା, ଓଡ଼ିଶାରେ କାମ କରିବାର ଲୋଭ, ମଝିରେ ମଝିରେ ସେ ଓଡ଼ିଶା କାମ ବି କରୁଛି। ଯେହେତୁ ବାବୁସାନ ସହିତ ଫିଲ୍ମ ଏବେ ଯୋଉଟା କଲା, ପ୍ରେମ କରିଛି, 6 ମାସ ହବ କାମଟା ଆରମ୍ଭ ହେଲା, ତ ସେଇ କାମରେ ଅଟୋମେଟିକ ସେମାନେ ଏକାଠି ହିରୋ ହିରୋଇନ କାମ କରିବେ, ଏକାଠି ବସିବେ, ଉଠିବେ, ଗାଡ଼ିରେ ଯିବେ, ଗୋଟେ ତାର କୋ ଆକ୍ଟର ହିସାବରେ ସେ ତ ଗାଡ଼ିରେ ବସେଇକି ନେବାଟା କିଛି ଅପରାଧ ନୁହେଁ, ଏଟା ଏଟା ସାଧାରଣ କଥା, ସବୁ ଜାଗାରେ ହୁଏ, ସବୁ ଇଣ୍ଡଷ୍ଟ୍ରି ହୁଏ। ଫ୍ରେଣ୍ଡସିପ ତାଙ୍କର, ସେ ଫ୍ରେଣ୍ଡସିପ ଅନୁଯାୟୀ ସେମାନେ ବସିଲେ, ଉଠିଲେ, ଖାଇଲେ। ଯଦି ତମ କଣ ପ୍ରୋବ୍ଲେମ ଥିଲା, ତମେ ଥାନାର ଆଶ୍ରୟ ନେଇପାରିଥାନ୍ତ, ତମେ ଆଇନର ଆଶ୍ରୟ ନେଇପାରିଥାନ୍ତ। ଆଇନ ଆଶ୍ରୟ ନ ନେଇ ତମେ ଯୋଉ ବର୍ବର, ଯୋଉ ମାନେ ଅଭଦ୍ର ଅଭଦ୍ରାମୀ କଲ ବାପ ଝିଅ ଗୁଣ୍ଡା ଲଗେଇକି, ତା ବାଦେ ଯୋଉ ଚୋର ମୁହଁ ଟାଣ ଭଳି ଚୋରି ଉପରେ ସେ ଛିନା ଚୋରି, ତମେ ଗୋଟେ ଝିଅକୁ ଟର୍ଚର କରିସାରିଲା ପରେ ପବ୍ଲିକରେ ଜାଣିଶୁଣି କ୍ୟାମେରା ଧରିକି ସେ ତୃପ୍ତି ସୁଟିଂ କରୁଛି, ଆଉ ଝିଅକୁ କହିଛି ଦେଖ ତତେ ଆଣିବି ଟିଭିରେ କେମିତି ଦେଖିବ, ଆମକୁ ସମସ୍ତ ଦୁନିଆ କଥା କହିଛି। ଆରେ ତୁ କଣ ଟିଭିରେ ଆଣିବୁ, ତୋର ଔକାତ କଣ ଅଛି, ତୋର କଣ ପରିଚୟ ଅଛି? ହଁ, ତୁ ବାବୁସାର ମଞ୍ଚ ସ୍ତ୍ରୀ, ସେତିକି ପରିଚୟ ତୋର, ତୋର ନିଜର ପରିଚୟ ନାହିଁ। ପ୍ରକୃତି ମିଶ୍ର ନିଜ ଦମରେ, ଓଡ଼ିଆ ମାଟିର ଦମରେ ସେ ତାର କାମ କରି ଖଟିକି 3-4 ବର୍ଷରେ ଖଟିକି ସେ ନାଁ କମେଇଛି, ଓଡ଼ିଶା ପାଇଁ ସେ ଗର୍ବ ଆଣୁଛି, ଖଟୁଛି, ରୋଜଗାର କରୁଛି, ତୋର କଣ ଔକାତ ଅଛି ତୁ ପ୍ରକୃତି ମିଶ୍ରକୁ ମିଡିଆରେ ଯୋଉ ପବ୍ଲିକରେ ସେ ଆଟାକ୍ କରିବା? ଯଦି ମୁଁ ସେଠି ଥାନ୍ତି ନା, ଯଦି ମୁଁ ସେଠି ଥାନ୍ତି ଗୋଟେ ମା ହିସାବରେ, ଭାଗ୍ୟ ଖତାର ଭାଗ୍ୟ ବେଳା ଖରାପ ଥିଲା ମୁଁ ସେଠି ନଥିଲି, ଆଉ ଯଦି ମୁଁ ଥାନ୍ତି ଗୋଟେ ମା କଣ କରିପାରେ, ତାକୁ ଦେଖେଇ ଦେଇଥାନ୍ତି ସେ ତୃପ୍ତିକୁ, ତା ମୁହଁକୁ ଚପଲ କାଢି ତାକୁ ସେକିଥାନ୍ତି, ଚୁଟି ବି ତ ଲାଣ୍ଡି କରିଥାନ୍ତି, ସେତେବେଳେ ସେ ଜାଣିଥାନ୍ତା ଗୋଟେ ଝିଅର ଯୋଉ ଅଭଦ୍ରାମୀ ସେ କରିଛି, ତା ବଦଳରେ ଗୋଟେ ମା କଣ କରିପାରେ। ପ୍ରକୃତି ସେ ଭଦ୍ର ବୋଲି ତାକୁ ସେଠି ଛାଡିଲା, ନମସ୍କାର କରିକି ଆସିଲା। ଆଉ ଯୋଉଟା ଆପଣମାନେ ସମସ୍ତେ ଦେଖିଛନ୍ତି, ସେ ପ୍ରିପ୍ଲାନିଂ କରିକି ସୁଟିଂ କରିକି ବଦନାମ କରିବା ପାଇଁ ଯୋଉଠି ସେ ନିଜେ ପାରିଲାନି, ଆଉ କଣ କରିବ, ସେଠି ପଳେଇ ଆସିଲା ଗୁଣ୍ଡାଗର୍ଦି ଉପରେ। ଓଡ଼ିଶା ଗୁଣ୍ଡାଗର୍ଦି ଜାଗା ନୁହେଁ, ଫର୍ ୟୁର କାଇଣ୍ଡ ଇନଫର୍ମେସନ, ଯିଏ ଦଉଛ ଆଲିଗେସନ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା, ନାରୀ ନେତ୍ରୀ ହିସାବରେ ସାବଧାନ, ସାବଧାନ ହୁଅ, ଏଭଳି ନାରୀ ଉପରେ ଅତ୍ୟାଚାର କରିବା ବନ୍ଦ କର, ଆଲିଗେସନ ଦବା ବନ୍ଦ କର, ମୋର ସେତିକି କହିବାର ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ଏକ୍ସାଇଟେଡ୍ ମୁଁ ହେଇଗଲି ଗୋଟେ ମା ହିସାବରେ, ଦେଖିନଥିଲି ସେ ଭିଡିଓ, ଆଜି ଦେଖିଲି, ଆଜି ହିଁ ଦେଖିଲି, ବିଶ୍ୱାସ କରନ୍ତୁ, ଆଜି ଗୋଟେ ଭିଡିଓରେ ଦେଖିଲି, ବେଶୀ ବି ଦେଖିଲି, ଆଉ ଯେତିକି ଦେଖିଲି ମୁଁ ସେତିକି ମୋତେ ଏତେ କଷ୍ଟ ହେଇଛି। ମୁଁ ଯଦି ପୁରା ଦେଖିଥାନ୍ତି ହୁଏ ତ ମୁଁ ଯାଇକି ତା ଦୁଆରେ ତାକୁ ସେକିଥାନ୍ତି ଚପଲ କାଢିକି, ମୋର ପେସେନ୍ସ ନଥିଲା ସେ ଭିଡିଓ ଦେଖିବା ପାଇଁ, ମୁଁ ଖାଲି ଯାହା ଶୁଣିଥିଲି, ଆଉ ଆଜି ମୁଁ କିଛି ମାତ୍ରାରେ ଦେଖିଲି ଗୋଟେ ଚ୍ୟାନେଲରେ, ମୁଁ ସେତିକିରେ ମୁଁ ଯୋଉ ମୋର ଯୋଉ ମାନେ ଅବସ୍ଥା ରକ୍ତଟା ତାତି
ଦେଖିଛି ଗୋଟେ ଭାଇ ହିସାବରେ ମୁଁ ତାକୁ ଆପଣ ଏତେ କନ୍ସର୍ନ ଅଛନ୍ତି କାରଣ ଆପଣଙ୍କର ଝିଅ ସିଏ ଆପଣ କାନ୍ଦନ୍ତୁନି ମ୍ୟାଡାମ୍, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିକି ବର୍ତ୍ତମାନ ଏଇ ସମସ୍ୟାର ମୁକାବିଲା ଟିକେ ମ୍ୟାଡାମ୍ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଦୟାକରି କାନ୍ଦନ୍ତୁନି କାରଣ ଆପଣ ଜଣେ ମା, ଯେହେତୁ ଆପଣଙ୍କ ଝିଅ ସହିତ ଏମିତି ଘଟିଛି ସେଥିପାଇଁ ଆପଣଙ୍କ ଆଖିରୁ ଆଜି ଲୁହ ବୋହୁଛି। ଆଜ୍ଞା ନିଶ୍ଚିତ ମୁଁ ଧୈର୍ଯ୍ୟ ଧରିଥିଲି, ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଥିଲି। ଯେତେବେଳେ ସେ ଭଦ୍ର ମହିଳା ଆଲିଗେସନ ଦେଲେ ସେ ତାକୁ ପଇସା ଆଣୁଛି, ତାକୁ କଣ ନିଶା ଇଏ କରେଇଛି, ତା ଘର ଭାଙ୍ଗିଛି, ଆପଣ ମାନେ ନିଜେ କୁହନ୍ତୁ, ବାବୁସାନ ଛୋଟ ପିଲା ନୁହେଁ, ତାକୁ ଟିକେ ନିଶା କରେଇଦବ, ତାକୁ କିଏ ଘର ଭାଙ୍ଗିଦବ? ଏମିତି ଘର ଭାଙ୍ଗେ ନା, ଘର ମଣିଷ ନିଜେ ଭାଙ୍ଗେ, ନିଜ ପରିବାର ଲୋକଙ୍କୁ ନେଇ ଘର ଭାଙ୍ଗେ, ଘର କେହି ଭାଙ୍ଗନ୍ତିନି। ଘର ଘର ଭାଙ୍ଗିବାର ପ୍ରଥମ ଭୁଲ ଥାଏ ନିଜ ପରିବାର ସଦସ୍ୟ ମାନଙ୍କର, ତାପରେ ବାହାରକୁ ଆପଣ କମେଣ୍ଟ କରିବି। ଯଦି ଚାହିଁଛି ଆପ ସମାଧାନ ହେଇପାରିଥାନ୍ତା, ଏତେ ଅଭଦ୍ର ଆମେ ପରିଚୟ ଦବା କଣ ଦରକାର ଥିଲା ସେ ପରିବାରକୁ? ୱାଇ ତମେ ଗୋଟେ ପ୍ରତିଷ୍ଠିତ ପରିବାର, ଏଟା କଣ ତମକୁ ସ୍ୱଭାବ ଅଛି ଆସିକି ମିଡିଆରେ ମିଛ ଆଲିଗେସନ କରୁଛି ଗୋଟେ ଝିଅ ନାଁରେ? ତମକୁ ଖରାପ ଲାଗୁନି? ତମକୁ ଲଜ୍ଜା ଲାଗୁନି? ଗୋଟେ ନାରୀ ନେତ୍ରୀ ତମେ ହେଇଛ, ଦୁଃଖ ଲାଗୁଛି, ବହୁତ ଦୁଃଖର ସହିତ ମୁଁ କହୁଛି, ଗୋଟେ ମା ହିସାବରେ କହୁଛି, ମାନେ ସବୁ ମା ମାନଙ୍କୁ ଅନୁରୋଧ, ଏଭଳି କେସରେ ଆପଣ ମାନେ ସମସ୍ତେ ଆପଣଙ୍କ ଝିଅ ସହିତ ଷ୍ଟାର୍ଟ କରନ୍ତୁ, ଆଇନର ସହାୟତା ନିଅନ୍ତୁ। ଏଭଳି ପରିବାର କରିଥିବା ଉଦାହରଣ କେବେ ବି କେବେ ବି କରିବେ ନାହିଁ। ଯଦି ଆପଣଙ୍କ ପରିବାରରେ କିଛି ବି ପ୍ରୋବ୍ଲେମ ହଉଛି, ଆପଣ ଇମିଡିଏଟଲି ଆଇନର ସହାୟତା ନିଅନ୍ତୁ। ଏଭଳି ବୋହୁ, ଏଭଳି ଶାଶୁ, ଏଭଳି ଭଦ୍ର ମହିଳା, ଅଭଦ୍ର ମହିଳାଙ୍କ ପରି କାଣ୍ଡ କେବେ କରନ୍ତୁ ନାହିଁ। କୌଣସି ଝିଅକୁ ଅପମାନିତ କରିବାର ଅଧିକାର କାହାର ନାହିଁ, ତମକୁ କିଏ ଅଧିକାର ଦେଇଛି? ତେଣୁକରି ସମସ୍ତେ ରିକ୍ୱେଷ୍ଟ, ସମସ୍ତେ ଟିକେ ସାବଧାନ ହୁଅନ୍ତୁ। ଧନ୍ୟବାଦ। ମ୍ୟାଡମ୍ ଟିକେ ରିକ୍ୱେଷ୍ଟ କରିବି, ପ୍ରକୃତି ମିଶ୍ର ଆପଣଙ୍କ ପାଖରେ ଅଛନ୍ତି କି? ତାଙ୍କ ସହିତ କଥା ହେଇ ହେବ କି ମ୍ୟାଡମ୍? ଏବେ ନାହିଁ, ସେ ଯାଇଛି ତଳକୁ, ସେ ବହୁତ, ସିଏ ବି ବହୁତ ଡିପ୍ରେସ, ସବୁ ମିଡିଆ ମାନଙ୍କୁ ସିଏ ବି ଆଜି ତା ତରଫରୁ ସିଏ ବି ଆମେ ବି ତାକୁ ବହୁତ ବହୁତ କଣ୍ଟ୍ରୋଲ କରୁଛୁ, ବହୁତ ଡିପ୍ରେସ ସେ ଥିଲା ଆଉ ଅଛି ମଧ୍ୟ। ସିଏ ବି ଯାହା କହିବା କଥା କହିଲା, କିନ୍ତୁ ଯୋଉ ରଙ୍ଗ ଟୋଟାଲ ମିଛ ଆଲିଗେସନ ସେ ଭଦ୍ର ମହିଳା କଲେ ଆଜି ଯୋଉ ଚ୍ୟାନେଲରେ, ସେଟା ଦେଖିକି ମୋ ରକ୍ତତା ଥିଲା, ମୁଁ ଯୋଉଠୁ କଣ୍ଟ୍ରୋଲ କରିକି ନିଜକୁ ଥିଲି, ମୁଁ ଗୋଟେ ସମ୍ଭାଳି ପାରିନି। ଏତେ ଅଭଦ୍ର, ଏତେ ମିଛ ଆଲିଗେସନ କେବେ ହେଇପାରେ ନା। କିଏ କଣ ସାରା ଓଡିଶା ଜାଣିଛି? ମନ୍ମଥ ମିଶ୍ର ଫ୍ୟାମିଲି କଣ, ମନ୍ମଥ ମିଶ୍ର କଣ, ପ୍ରକୃତି ମିଶ୍ର କଣ, କ୍ରିଷ୍ଣା ମିଶ୍ର କଣ, ଟୋଟାଲ ଓଡିଶା ଜାଣିଛି। ଆମେ ଗୋଟେ ଶାନ୍ତ ସ୍ଥଳ ସାଙ୍ଗୀତିକ ପରିବାର। ଆଜି ଅପରାଜିତା ମ୍ୟାଡମ ଆଉ ଗୋଟିଏ କଥା ବି କହିଛନ୍ତି, ଯେତେବେଳେ ସେ ଆପଣଙ୍କ ଘରକୁ ଯାଇଥିଲେ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ମନ୍ମଥ ମିଶ୍ର ଶେଷକୁ ତାଙ୍କୁ କହିଥିଲେ ଯେ ଯଦୁବଂଶ ଯଦି ଲୋପ ପାଇଯାଉଛି ତାହେଲେ ଲୋପ ପାଇଯାଉ, ଏମିତି କିଛି ଘଟିଥିଲା କି? ଏମିତି କିଛି ମନ୍ମଥ ମିଶ୍ର କହିଥିଲେ କି ଅପରାଜିତା ମ୍ୟାଡମଙ୍କୁ? ଶୁଣନ୍ତୁ, କଣ କିଏ କଣ କହିଥିଲା ତାର ମୁଁ ତ ରେକର୍ଡିଂ ରଖିନାହିଁ। ମୁଁ ବି ଯଦି ଚାହିଁଥାନ୍ତି ଏଭଳି ସେମାନେ ଏଭଳି ପରିବାର ଏଭଳି ଲୋକ, ମୁଁ ବି ବହୁତ କଥା ରେକର୍ଡିଂ କରି ରଖିପାରିଥାନ୍ତି। ମ୍ୟାଡମ ଆଲିଗେସନ ଦେବାର ଗୋଟେ ଲିମିଟେସନ ଥାଏ, ଗୋଟେ ଭାଷା ଥାଏ, ଅଭଦ୍ରାମୀର ବି ଗୋଟେ ଲିମିଟେସନ ଥାଏ। ସବୁ ଜିନିଷ କେବେ ଲିମିଟ କ୍ରସ କରନ୍ତୁନି, ସବୁ ଜିନିଷ ଲିମିଟ କ୍ରସ କଲେ ବହୁତ ପ୍ରୋବ୍ଲେମ ହେଇଯିବ, ଏବେଠୁ ସାବଧାନ ହୁଅନ୍ତୁ। ମ୍ୟାଡମ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି, ଦେଖନ୍ତୁ ତାଙ୍କ ସ୍ତ୍ରୀ ବାବୁଶାନଙ୍କ ସ୍ତ୍ରୀ ବାରମ୍ବାର ପ୍ରକୃତିଙ୍କର ନାଁ ନେଉଛନ୍ତି। ଯେତେବେଳେ ସେ ପ୍ରଥମେ ଗୋଟିଏ ଜାଗାକୁ ଯାଇଥିଲେ ବା ରେଷ୍ଟୁରାଣ୍ଟକୁ ଯାଇଥିଲେ, ଲିପ୍ସା ମିଶ୍ର ବି ସେଠି ଥିଲା, ପ୍ରକୃତି ମିଶ୍ର ବି ସେଠି ଥିଲେ, ସେ ବାରମ୍ବାର ଏଇ କଥା କହୁଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ଉପରେ ତାଙ୍କର ଡାଉଟ୍ ହେଲା। ମୁଁ ଏଥିପାଇଁ ଆପଣଙ୍କଠୁ ମ୍ୟାଡମ୍ ଜାଣିବା ପାଇଁ ଚାହୁଁଛି, କାରଣ ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ସତ କ'ଣ, ହୁଏତ ଆପଣ ଯଦି କହିବେ ନିହାତି ଭାବରେ ଆମର ଦର୍ଶକମାନେ ବି ଜାଣିପାରିବେ ଯେ ପ୍ରକୃତରେ ସତ କ'ଣ, ସତ ବାହାରକୁ ଆସୁ, ଲୋକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି। ମ୍ୟାଡମ ମ୍ୟାଡମ ଆଉ ସେ ଝିଅ ବିଷୟରେ ଆପଣ ପଚାରନ୍ତୁ, ଆପଣ ଟିକେ ଖରାପ ଲାଗୁନି? ଏଭଳି ଅଭଦ୍ର ଝିଅ ଯେ ଯୋଉ କାଣ୍ଡ କରିସାରିଛି, ଆପଣ ତାପରେ କେମିତି ପଚାରୁ? ଆପଣ ଜଣେ ଲେଡି, ଆପଣ ଜଣେ ଝିଅ, ଆପଣ କେମିତି ଗୋଟେ ଗୋଟେ ନାରୀ ଗୋଟେ? ମୁଁ ଖାଲି ଆପଣଙ୍କଠୁ ଏଥିପାଇଁ ଜାଣିବା ପାଇଁ ମ୍ୟାଡମ ଚାହୁଁଛି ଯେ ଲୋକ ସତ କଣ ଜାଣନ୍ତୁ, କାରଣ ଯେତେବେଳେ ଅପରାଜିତା ଗୋଟିଏ ପଟେ ଆଲିଗେସନ ଆଣୁଛନ୍ତି। ଆଜ୍ଞା ଆପଣ ଟିକେ କାଇଣ୍ଡଲି ମୋ କଥା ଶୁଣନ୍ତୁ, କୁହନ୍ତୁ ମ୍ୟାଡମ। ଯୋଉପରି ଭାବରେ ସେ ଲେଡି ଅଭଦ୍ର ଅଭଦ୍ର ମାନେ ପରିଚୟ ଦେଲା, ତାପରେ ଆପଣ ଏ କଥା ପଚାରି ପାରୁଛନ୍ତି? ଆପଣ ନିଜ ଟିକେ ନିଜ ମନକୁ ପଚାରନ୍ତୁ, ଆପଣ ପ୍ରକୃତି ଜାଗାରେ ଥିଲେ ସିଏ ଏଭଳି କାଣ୍ଡ କରିଥିଲେ, ଆପଣ କେବେ ବି ଏ କ୍ୱେଶ୍ଚିନ୍ ମୋତେ କରିପାରନ୍ତେ? ନିଜ ମନକୁ ଟିକେ ପଚାରନ୍ତୁ, ମାନବିକତା ରକ୍ଷା କରନ୍ତୁ, ମାନବିକତା ରକ୍ଷା କରନ୍ତୁ। ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ମ୍ୟାଡମ ଚାହୁଁଛି, ଆପଣ ଆମ ସହିତ ରୁହନ୍ତୁ, ଆମେ ଆଲୋଚନା କରିବା ଏ ସମ୍ପର୍କରେ, କିନ୍ତୁ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ଦର୍ଶକ ବନ୍ଧୁ କୁଆଡ଼େ ବି ଯାଆନ୍ତୁନି, ଆପଣ ଫେସବୁକ୍ ଲାଇଭ୍ରେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଏ ସମ୍ପର୍କରେ ଆମେ ପୁରାପୁରି ଆଲୋଚନା କରିବା।